सांग मैंने आम जाऊँ एससीएम रंगामाटी आज सिल्वर जुबली अच्छी तो तर बस टी सब सांग मैंने बस छोट बस टे तो बहुत छुआ जाऊँ देखिए चलो केमती कौन हो She moves like a map with no borders, a whisper caught in the wind. I see her boots at the आज आसते कहते मुझे सकाଳେ आज आसचे रंगामाटिया एसएन रे मेन गेट देखिए चलते केमती कौन देश भर में अनुकरणीय है कि यहाँ पर लोकल लोग इस पूरे प्रोजेक्ट में रास्ता केमती कौन स्थानीय जो आदिवासी समाज है लाइट डेकोरेशन और जो टैलेंट है यहाँ का लोकल ମୁଁ ତ ସନ୍ଧ୍ୟାବେଳେ ରହିପାରିବେନି ନହେଲେ ଆପଣ ଦେଖେଇଥାନ୍ତେ ମୁଁ ଦେଖିଥାନ୍ତି ତ ବର୍ତ୍ତମାନ ମନ୍ଦିର ଆସିଥିଲେ ପଳେଇଲେନି ये सब गांधीवादी साथी जो कभी महात्मा गांधी सेवा हॉस्पिटल के प्रकल्प को देते बातें करते एनसीसी ଆସିଥିଲେ ପିଲାମାନେ ମ୍ୟାଚିଂ କରିବା ପାଇଁ एमती भितर बैकग्राउंड बहुत सुंदर सजा स्टेज टी पूरा वंडरफुल है देखो स्टेज ये आम बाबा बस देशर पिता मयूरभंज गर्व और गौरव बेश पोशाक एठारे स्टॉल लगी देखिपे तो बहु वीर मानकर ये बही बर्तमान हॉस्पिटल देखा जो चक्षु हॉस्पिटल देखा भीतर को चलो गार्डन मस्त अच्छे देखिपे भीतर को चलते जा देखा माँ कौन कही भल भाव देखते जीवन आलोकित हो जाए आसिक महात्मा गांधी स्टाच्यूटे देखिपे मैंने केमती मिनी वाटरफॉल अच्छी मतलब पानी माछ अच्छी किसी देखो केमती गार्डन पूरा देखिए गलाप बहुत प्रकार फूल फुटे ये महात्मा गांधी का स्टेचू बहुत सुंदर सुंदर झुटी भी पकई देखुए गार्डन बहुत मस्त देखो रोज पिंक कलर रोज मिक्स व्हाइट पिंक रोजटा विभिन्न प्रकार गेंडू फूल फुटे राधा स्वागत मंडल येलो ऑरेंज देखिए ये गोटे बहुत सुंदर फूल है देखिए चलतु सेपटे लाइटिन अच्छी हॉस्पिटल महात्मा गांधी स्टेच्यू अच्छी भितर हॉस्पिटल देखो केमती बड़ हॉस्पिटल सेपटे गोटे दुकानटे अच्छी पीवाई पानी व्यवस्था एमती मेडिसिन स्टोरटा हॉस्पिटल देखिए भितर एमती मरुजटे पड़े चलते भितर देखिए परामर्शदाता ये रोगी मैंने अपेक्षा करेंगे एमाने पेसेंट मैंने यहाँ गोटे चेम्बर डॉक्टर चेम्बर सब निषेध अच्छी जीवानी सेपटू फास्ट सेकेंड रूम थर्ड रूम एलसीडी भी लगाई मूवी देखिए
ଭିତରେ ବହୁତ ସୁନ୍ଦର ହେଇଛି ହସ୍ପିଟାଲ। ଏଇଟା ହେଉଛି ଅପେକ୍ଷା ଡକ୍ଟରଙ୍କ ମାନେ ରେଷ୍ଟ ରୁମ୍ଟା ଆଉ ଡକ୍ଟରଙ୍କ ରୁମ୍ ୱାସରୁମ୍ ଲାଟ୍ରିନ୍ ଆଉ ହସ୍ପିଟାଲ ଭିତରେ ଏମିତି କିଛି ଅଛି ଦେଖନ୍ତୁ। ଉପର ରୁମ୍ଟା ଉପର ତାଲା ରୁମ୍ଟା ଏଠି ଭଗବାନ ଅଛନ୍ତି ଗଣେଶ ଦେଖ ଭିତରେ ଏଠି ବର୍ତ୍ତମାନ ଖିଆଦିଆ ଚାଲିଛି ଗେଷ୍ଟ ମାନଙ୍କର ଏଠି ଆମେ ଦେଖିବା ଚାଲନ୍ତୁ ଆର ଫଟୋ ଗଳିରେ କ'ଣ ଦେଖିବା ଚାଲୁ ଉପରକୁ ଯିବା ପାଇଁ ରାସ୍ତା ସ୍ୱର୍ଗ ଉପରକୁ ନୁହଁ ମ ଛାତ ଉପରକୁ ପେସେଣ୍ଟ ମାନଙ୍କର ରହିବା ଜାଗା ଏଟା 1 2 3 4 ଏଇଟା ପେସେଣ୍ଟ ମାନଙ୍କର ବେଡ୍ ଦେଖିପାରୁଥିବେ हाउसकीपिंग ଏଇଟା ବେଡ୍ ପେସେଣ୍ଟ ମାନଙ୍କର ଦେଖିବା ପେସେଣ୍ଟ ମାନେ ନାହାନ୍ତି ବୋଧେ ଆଜି ଛୁଟିରେ ପଳେଇଛନ୍ତି ଦେଖିବା ଚାଲ ସେବା ଗୃହଟା ରହସ୍ୟମୟ ରାସ୍ତାଟିଏ ଦେଖିବା ଉପରକୁ ଏଇଟା କ'ଣ ଯମପୁରକୁ ରାସ୍ତାଟିଏ ରହସ୍ୟମୟ ରାସ୍ତା ମୋ ସାଙ୍ଗଟି ଖୋଜ କରିବାକୁ ଯାଉଛି ଏମାନେ ଖୋଜ କରି ଏଠି ରହିଯାଇଛନ୍ତି ଡରରେ ଆମେ ଯାଉଛୁ 2 ଜଣ ଖୋଜ କରିବା ପାଇଁ ଚାଲନ୍ତୁ ଦେଖିବା ଏଠି ରହସ୍ୟମୟ ରାସ୍ତାରେ କ'ଣ ଅଛି ଚାଲନ୍ତୁ ଭଗବାନ ଏଠି କେହି କିଛି ନାହାନ୍ତି କ'ଣ ଫାଙ୍କାଟା କଫେରେ ଦିଆହେଉଛି ଜଳଖିଆ ଏଠି ମୁଢ଼ି ପୁରୀ ତରକାରୀ ଝୁରା ଏବେ ଚେୟାରରେ ବସିକି ଖାଉଛନ୍ତି ଜଳଖିଆରେ ଏଇସବୁ ଆଇଟମ୍ ଦେଇଛନ୍ତି ଦେଖନ୍ତୁ ଇନଡାଇରେକ୍ଟ ଚୁରା ଭଳିଆ ସାବ୍ୟସ୍ତ କରାଯାଉ ମୟୂରଭଞ୍ଜ କଲଚରରେ ପ୍ରୋଗ୍ରାମ ଷ୍ଟେପ୍ ଆରମ୍ଭ ହେଇସାରିଲାଣି ଦେଖନ୍ତୁ ଲୋକମାନଙ୍କ ଗହଳି କେମିତି ଲାଗିବ ବହୁତ ଲୋକ ଜଣେ ଚକ୍ଷୁ ବିଶେଷଜ୍ଞ ଭାବରେ ଓଡ଼ିଶାରୁ ପରିଚିତ ଘର ଖାରବେଳ ନଗର ଆଜିର ମୁଖ୍ୟ ଅତିଥି ଦୀନକୃଷ୍ଣ ବିଶେଷ ନାଇଁ ବର୍ତ୍ତମାନ ମୁଁ ଆଦିତ୍ୟ ପଟ୍ଟନାୟକ ନିବେଦନ କରୁଛି ସଭାପତି ପାଖରେ ବହୁତ ଜଣ ଅଛନ୍ତି ସ୍ୱାଗତ ସଙ୍ଗୀତ ଚାଲିଛି ବର୍ତ୍ତମାନ ଏମାନେ ସଙ୍ଗୀତ ଗାନ କରୁଛନ୍ତି ବର୍ତ୍ତମାନ ଦୀପ ପ୍ରଜ୍ୱଳନ ଚାଲିଛି ଦେଖନ୍ତୁ ଆମ କଲେଜ ଛୁଆମାନେ ଦୋଳି ଖେଳିବା ବେଳେ କେମିତି ହେଉଛନ୍ତି ଦେଖନ୍ତୁ ଗୋଟେ ବଡ଼ ଭାଇ ଦୋଳି ଖେଳୁଛନ୍ତି ସିଏ କେଉଁଠି କ'ଣ ଗୋଟେ ପାଇଛି ହଲେଇ ବୁଲୁଛି ଦେଖନ୍ତୁ କେମିତି ହେଉଛନ୍ତି ଖାଇବା ପାଇଁ ଲାଇନ୍ ଧରିଛି ଦେଖନ୍ତୁ ଏମିତି ଏଇ ଦେଖନ୍ତୁ ଏଇ ଲାଇନ୍ଟା ଯେଉଁ ଲାଗିଛି କାଲି ଶେଷ ହେବ କାଲି ଆମେ ଖାଇବୁ ଆଜି ଏତେବେଳେ ଠିଆ ହେଇଛୁ ଦେଖନ୍ତୁ କେମିତି ଯାଉଛନ୍ତି ଭିତରକୁ ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ ବଫେରେ ଚାଲିଛି ମଧ୍ୟାହ୍ନ ଭୋଜନରେ ଏଇସବୁ ଷ୍ଟେଜ୍ ସଜା ଚାଲିଛି ଦିନରେ ତ ଷ୍ଟେଜ୍ ପ୍ରୋଗ୍ରାମ ସରିଛି ନାଇଟ୍ ଷ୍ଟେଜ୍ ପାଇଁ ପ୍ରୋଗ୍ରାମ ଚାଲିଛି ଏପଟେ ପଛପଟରେ ମାନେ ପପୁ ପମ୍ପମ୍ ଆସିବେ 7ଟା ବେଳେ ଏଟା ଗେଟ୍ ଏପଟେ ପଛ ଗେଟ୍ରେ ବାହାରେ ଷ୍ଟେଜ୍ ସେଠି ଚାଲିଛି ପ୍ରୋଗ୍ରାମ ସଜାସୁଜି ଦେଖିପାରୁଥିବେ ତ ଏଠି ପାର୍କିଂ ହେଇଛି ଷ୍ଟେଜ୍ ଟିକେ ସଜା ହେଇଛି ବହୁତ ବଢ଼ିଆ ସଜା ହେଲାନି ଦେଖିବ ଚାଲିଛି ଏଠି ନାଇଟ୍ ଶୋ ହବ ପମ୍ପ ଆସିବେ ଆଉ କ'ଣ ଷ୍ଟେଜ୍ ପ୍ରୋଗ୍ରାମ ଅଛି ନୃତ୍ୟ ଛଉ ନୃତ୍ୟ ଏମିତି ହବ ଦେଖିପାରୁଥିବେ ଷ୍ଟେଜ୍ଟି ବୁଲାବୁଲି ସାରି ଘରକୁ ଫେରିଲୁ ରହିଲି ଜୟ ଜଗନ୍ନାଥ ପୁଣି ଥରେ ଦେଖା ହେବା ନୂଆ ଭିଡ଼ିଓରେ।